देह खराब ପାଇଁ ଗୋଟେ ସପ୍ତାହ ହେବ ଛୁଟିରେ ଥିଲି ତା ସହିତ ଘରେ ବି ଥିଲି। ଏବେ ଟାଇମ୍ ବ୍ୟାକ୍ ଟୁ ୱାର୍କ। ନମସ୍କାର ସାଙ୍ଗମାନେ, ଇଏ ହେଉଛି ମୋର ଆଜିର ଷ୍ଟୋରି ସର୍ଟ ଆଣ୍ଡ କ୍ୱିକ୍। ତ ଏତେ ଦିନର ଛୁଟି ଆଉ ରେଷ୍ଟ ପରେ ମୁଁ ବାହାରିଥିଲି ମୋର କର୍ମସ୍ଥଳକୁ, କାରଣ ମୋତେ ଡ୍ୟୁଟି ବି ଜଏନ୍ କରିବାର ଥିଲା ଆଉ ଘରକୁ ବି ଆସିବାର ଥିଲା, ଯେହେତୁ ଘର ଛାଡ଼ିକି ଯାଇଥିଲି। ତ ଆସିକି ମୁଁ ମୋର କାମରେ ଲାଗି ପଡ଼ିଥିଲି ଆଉ ଆସିଲା ବେଳେ ଯେଉଁ ଦୁଃଖ ଲାଗୁଥିଲା ତାକୁ ମୁଁ ଭିଡ଼ିଓ କରିନଥିଲି। ତ ଆଜି ଥିଲା ମା ତାରିଣୀଙ୍କର ବ୍ରତ, ତ ସେଥିପାଇଁ ସକାଳୁ ମୁଁ ଜଲ୍ଦି ଉଠିକି ମୋର ପୂଜା ଆରମ୍ଭ କରିଦେଇଥିଲି। ଯେହେତୁ ଘରର ଛୁଆମାନଙ୍କ ପାଇଁ ଏ ବ୍ରତ ହୁଏ, ତ ମୁଁ ଡୁଡୁନ୍ ପାଇଁ କରିଥିଲି ଆଉ ଆ ପୁଅ ବ୍ରତ ବି ବାନ୍ଧି ଦେଇଥିଲୁ। ତାପରେ ଡୁଡୁନ୍ ଶୋଇ ପଡ଼ିଥିଲା। ଦେନ୍ ମୁଁ ମୋର ଲାଗି ପଡ଼ିଥିଲି ଲଞ୍ଚ ପ୍ରିପାରେସନ୍ରେ। ଯେହେତୁ ଏକା ଥିଲି, ଛବି କିଛି କାମରେ ବାହାରକୁ ଯାଇଥିଲା, ତ ଡୁଡୁନ୍କୁ ଶୁଏଇକି କରୁଥିଲି। ସେଥିପାଇଁ ତରତରରେ ମାରିଛ ନାଡ଼ିର ଡାଲମା ଆଉ ତା ସହିତ ବଢ଼ି ଟିକେ ଭାଜି ଦେଇଥିଲି ଚୁରିକି ଖାଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।